ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତାର ଏହି ଆଧ୍ୟାତ୍ମିକ ଯାତ୍ରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗରୁ ଗୋଟିଏ ବହୁତ ହିଁ ଶକ୍ତିଶାଳୀ ଶ୍ଲୋକ ଉପରେ ଆଲୋଚନା କରିବାକୁ ଯାଉଛୁ। ଏହି ଗୋଟିଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ମୁକ୍ତି ପାଇବାର ପୁରା ଫର୍ମୁଲା ଦେଇଛନ୍ତି। ତେବେ ଆସନ୍ତୁ ଏହାର ଗଭୀରତାକୁ ଯିବା। ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପ୍ରଥମେ ସେଇ ଦିବ୍ୟ ଶ୍ଲୋକଟିର ପାଠ କରିବା। ତଦ୍ବୁଦ୍ଧୟା ତଦାତ୍ମାନଃ ତନ୍ନିଷ୍ଠାସ୍ତତ୍ପରାୟଣଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିଂ ଜ୍ଞାନ ନିର୍ଧୂତ କଲ୍ମଷାଃ 5.17। ବହୁତ ସୁନ୍ଦର। ଏହି ଶ୍ଲୋକଟି ଗୋଟିଏ ବହୁତ ବଡ଼ ପ୍ରତିଶ୍ରୁତି ଦେଉଛି। ଏହା କହୁଛି ଗଚ୍ଛନ୍ତେ ଅପୁନରାବୃତ୍ତିମ୍। ଅପୁନରାବୃତ୍ତିମ୍ ଅର୍ଥାତ୍ ଏମିତି ଏକ ଅବସ୍ଥା ଯେଉଁଠାରୁ ଆଉ ଫେରିବାର ନାହିଁ। ଜନ୍ମ ମୃତ୍ୟୁ ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତି। ଏକଦମ ସମ୍ପୂର୍ଣ୍ଣ ମୋକ୍ଷ। କିନ୍ତୁ କାହା ପାଇଁ? ଯେଉଁମାନଙ୍କର ସମସ୍ତ ପାପ ବା କଳ୍ମଷ ଜ୍ଞାନ ଦ୍ୱାରା ଧୋଇ ହୋଇଯାଇଛି। ଆଚ୍ଛା, ତେବେ ଏହାକୁ ଟିକେ ଭାଙ୍ଗିକି ବୁଝିବା। ଶ୍ଲୋକର ପ୍ରଥମ ଧାଡ଼ିରେ 4ଟି ଶବ୍ଦ ଅଛି। ତଦ୍ବୁଦ୍ଧୟ, ତଦାତ୍ମାନଃ, ତନ୍ନିଷ୍ଠାଃ ଆଉ ତତ୍ପରାୟଣଃ। ଏସବୁର ଅର୍ଥ ହେଲା ଯାହାର ବୁଦ୍ଧି, ମନ, ନିଷ୍ଠା ଆଉ ଆଶ୍ରୟ ସବୁକିଛି ସେଥିରେ ହିଁ ଅଛି। ଏଇଟା ଶୁଣିଲା ବେଳକୁ ଗୋଟେ ଚେକଲିଷ୍ଟ ଭଳି ଲାଗୁଛି। ହଁ, ଅନେକ ଲୋକ ସେମିତି ଭାବନ୍ତି। ଯେମିତିକି ପ୍ରଥମେ ବୁଦ୍ଧିକୁ ସ୍ଥିର କର, ତାପରେ ମନକୁ। ଏମିତି ଗୋଟିଏ ପରି ଗୋଟିଏ କରିବାକୁ ପଡ଼ିବ କି? ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। କିନ୍ତୁ ନାଇଁ, ଏହା ଗୋଟେ ଚେକଲିଷ୍ଟ ନୁହେଁ। ଏହା ହେଉଛି ଗୋଟିଏ ଏକୀକୃତ ମାନସିକ ଅବସ୍ଥାର ବର୍ଣ୍ଣନା। ଯେମିତି ଗୋଟିଏ ଫୁଲର 4ଟି ପାଖୁଡ଼ା। ଓହୋ। ଯେତେବେଳେ ଗୋଟିଏ ସତ୍ୟ ହୁଏ, ବାକି ସବୁ ତାର ପରିଣାମ ଭାବରେ ଆପେ ଆପେ ହୋଇଯାଏ। ଆଚ୍ଛା, ତେବେ ଆରମ୍ଭରୁ ଦେଖିବା। ପ୍ରଥମ ଶବ୍ଦ ହେଉଛି ତଦ୍ବୁଦ୍ଧୟ। ହଁ, ତଦ୍ବୁଦ୍ଧୟ, ଯାହାର ବୁଦ୍ଧି ତତ୍ରେ ସ୍ଥିର। ତତ୍ ମାନେ ସେହି ପରମ ସତ୍ୟ ବା ବ୍ରହ୍ମ। ଏଠି ବୁଦ୍ଧି କହିଲେ ଆମେ କ'ଣ କେବଳ ବୌଦ୍ଧିକ ଜ୍ଞାନକୁ ବୁଝିବା? ଇଣ୍ଟେଲେକ୍ଚୁଆଲ ନଲେଜ? ନା, ତାଠାରୁ ବହୁତ ଗଭୀର। ଏହାକୁ ଶାସ୍ତ୍ରରେ କୁହାଯାଏ ନିଶ୍ଚୟାତ୍ମିକ ବୁଦ୍ଧି। ନିଶ୍ଚୟାତ୍ମିକ। ଏମିତି ଏକ ଅବସ୍ଥା ଯେତେବେଳେ ବୁଦ୍ଧିରୁ ସବୁ ସଂଶୟ, ସବୁ ଦ୍ୱନ୍ଦ୍ୱ ଚାଲିଯାଏ, ଆଉ ବୁଦ୍ଧି ଏହି ନିଶ୍ଚୟରେ ପହଞ୍ଚିଯାଏ ଯେ ଏହି ପରମ ସତ୍ତା ହିଁ ଏକମାତ୍ର ସତ୍ୟ, ଆଉ ବାକି ସବୁ ପରିବର୍ତ୍ତନଶୀଳ। ଓକେ, ଏଇଟା ଖାଲି ପଢ଼ିଥିବା ଜ୍ଞାନ ନୁହେଁ। ବିଲକୁଲ ନୁହେଁ। ଏହା ଏକ ଅଟଳ, ଆନ୍ତରିକ ଅନୁଭବ। ବୁଝିଲି। ତେବେ ଯଦି ବୁଦ୍ଧି ଏତେ ସ୍ପଷ୍ଟ ହୋଇଗଲା, ତାହେଲେ ଦ୍ୱିତୀୟ ଶବ୍ଦ ତଦାତ୍ମାନହର କ'ଣ ଦରକାର? ମୋ ବୁଦ୍ଧି ତ ଗୋଟି ଜିନିଷକୁ ଠିକ୍ ବୋଲି ମାନିପାରେ, କିନ୍ତୁ ମୋ ମନ ତ ତଥାପି ଏଣେତେଣେ ଦୌଡ଼ିପାରେ ନା? ଏଇଠି ହିଁ ଗୀତାର ମନୋବିଜ୍ଞାନ। ଏହା ହିଁ ସବୁଠୁ ସୁନ୍ଦର କଥା। ଯେତେବେଳେ ସେହି ନିଶ୍ଚୟାତ୍ମକ ବୁଦ୍ଧି ଜାଗ୍ରତ ହୁଏ, ମନର ବିକ୍ଷେପ ଆପେ ଆପେ କମିଯାଏ। ଆଚ୍ଛା। ତଦାତ୍ମାନହର ଅର୍ଥ କେବଳ ମନକୁ ଧ୍ୟାନରେ ଲଗାଇବା ନୁହେଁ। ଏହାର ଗଭୀର ଅର୍ଥ ହେଉଛି ମନର ବିଲୟ ବା ମନନାଶ। ମନର ବିଲୟ? ହଁ, ଯେତେବେଳେ ବୁଦ୍ଧି ଏତେ ଦୃଢ଼ ଭାବରେ ସତ୍ୟକୁ ଜାଣିଯାଏ, ମନ ପାଇଁ ସାଂସାରିକ ଜିନିଷ ପଛରେ ଦୌଡ଼ିବାକୁ ଆଉ କୌଣସି କାରଣ ହିଁ ରହେନା। ମନ ନିଜର ଅଲଗା ଅସ୍ତିତ୍ୱକୁ ଭୁଲିଯାଏ ଆଉ ସେହି ପରମ ଚିନ୍ତନରେ ଡୁବିଯାଏ। ଏହା ହେଉଛି ତଦ୍ବୁଦ୍ଧୟର ସ୍ୱାଭାବିକ ପରିଣାମ। ୱାଃ, ଏହା ବହୁତ ଗଭୀର। କିନ୍ତୁ ଏବେ ତୃତୀୟ ଶବ୍ଦକୁ ଆସିବା। ତନ୍ନିଷ୍ଠାଃ, ଯାହାର ଅର୍ଥ ହେଉଛି ଅବିଚଳିତ ଶ୍ରଦ୍ଧା। ସାଧାରଣତଃ ଆମେ ଭାବୁ ଯେ କୌଣସି ଆଧ୍ୟାତ୍ମିକ ଯାତ୍ରା ତ ଶ୍ରଦ୍ଧାରୁ ହିଁ ଆରମ୍ଭ ହୁଏ। କିନ୍ତୁ ଏଠି ଏହା ବୁଦ୍ଧି ଆଉ ମନ ପରେ ଆସୁଛି। ଏହାର କ୍ରମ କ'ଣ ଏତେ ମହତ୍ୱପୂର୍ଣ୍ଣ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏହା ହିଁ ଗୀତାର ମନୋବୈଜ୍ଞାନିକର ଗଭୀରତା। ଦେଖନ୍ତୁ, ଏଠାରେ ଯେଉଁ ନିଷ୍ଠାର କଥା କୁହାଯାଉଛି, ତାହା ଅନ୍ଧବିଶ୍ୱାସ ନୁହେଁ। ଓହୋ। ଏହା ହେଉଛି ଜ୍ଞାନପୂର୍ବକ ନିଷ୍ଠା। ଯେତେବେଳେ ବୁଦ୍ଧି ସତ୍ୟକୁ ନିଶ୍ଚୟ କରିସାରିଛି ଆଉ ମନ ସେଥିରେ ଶାନ୍ତ ହୋଇସାରିଛି, ସେତେବେଳେ ଭିତରେ ଯେଉଁ ସ୍ଥିରତା ଆସେ, ତାହା ହିଁ ହେଉଛି ପ୍ରକୃତ ତନ୍ନିଷ୍ଠା। ବାହାର ପରିସ୍ଥିତିର କୌଣସି ପ୍ରଭାବ ପଡ଼ିବ ନାହିଁ? କିଛି ବି ନୁହେଁ। ଜୀବନରେ ସୁଖ ଆସୁ ବା ଦୁଃଖ, ସଫଳତା ମିଳୁ ବା ବିଫଳତା, କୌଣସି ପରିସ୍ଥିତି ଏହି ଭିତରର ବିଶ୍ୱାସକୁ ଟଳାଇ ପାରିବ ନାହିଁ। ଏହା ତ ଆଧ୍ୟାତ୍ମିକ ଦୃଢ଼ତା। ଏକଦମ। ଆଉ ଚତୁର୍ଥଟି ହେଲା ତତ୍ପରାୟଣଃ, ଯାହାର ଅର୍ଥ ସେହି ପରମସତ୍ତା ହିଁ ଏକମାତ୍ର ଆଶ୍ରୟ।
ଏହା ଶୁଣିବାକୁ ଟିକେ ଆତ୍ମସମର୍ପଣ ବା ମାନେ ସବୁକିଛି ଛାଡ଼ିଦେବା ବୋଲି ଲାଗୁଛି। ନା, ଏହା ଛାଡ଼ିଦେବା ନୁହେଁ, ବରଂ ସତ୍ୟ ସହିତ ନିଜକୁ ଏକାକାର କରିବା। ଏହା ହେଉଛି ଏହି ପ୍ରକ୍ରିୟାର ସ୍ୱାଭାବିକ ଶେଷ ପରିଣତି। ଆପଣ ହିଁ ଭାବନ୍ତୁ, ଯେତେବେଳେ ଆପଣଙ୍କର ବୁଦ୍ଧି, ମନ ଆଉ ନିଷ୍ଠା ଗୋଟିଏ ସତ୍ୟରେ କେନ୍ଦ୍ରିତ ହୋଇଗଲା, ହଁ, ସେତେବେଳେ ଆପଣ ଆଉ କେଉଁଠି ଆଶ୍ରୟ ଖୋଜିବେ? କେଉଁଠି ବି ନୁହେଁ। ସେତେବେଳେ ଜୀବନର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଆଶ୍ରୟ ସେହି ପରମ ସତ୍ତା ହିଁ ହୋଇଯାଏ। ଏହା ଏକ ପ୍ରକାର ଆଧ୍ୟାତ୍ମିକ ହୋମ୍ କମିଂ, ମାନେ ନିଜ ପ୍ରକୃତ ଘରକୁ ଫେରିବା। ବାଃ, ଏବେ ଏହି 4ଟି ଶବ୍ଦ ପୁରା ଗୋଟିଏ ସୂତାରେ ବନ୍ଧା ହୋଇବା ବୋଲି ଲାଗୁଛି। ତେବେ ଯେତେବେଳେ ଏହି ଏକୀକୃତ ଅବସ୍ଥା ଆସେ, ଶ୍ଲୋକ କହୁଛି ଜ୍ଞାନ ନିର୍ଧୂତ କଲ୍ମଷାଃ, ମାନେ ଜ୍ଞାନ ଦ୍ୱାରା ସମସ୍ତ କଲ୍ମଷ ଧୋଇ ହୋଇଯାଏ। ଏହା ବହୁତ ଆକର୍ଷଣୀୟ। ଏଠାରେ କୁହାଯାଇନି ଯେ ଭଲ କାମ କଲେ ପାପ ଧୋଇ ହୁଏ, କୁହାଯାଇଛି ଜ୍ଞାନ ଦ୍ୱାରା। ହଁ, ଏହା ହିଁ ମୂଳ କଥା। ତେବେ ଏ କଲ୍ମଷ ପ୍ରକୃତରେ କ'ଣ, ଆଉ ଜ୍ଞାନ କେମିତି ଗୋଟେ ଡିଟର୍ଜେଣ୍ଟ ଭଳି କାମ କରେ? ବହୁତ ଭଲ ଉପମା। ଦେଖନ୍ତୁ, ଏଠାରେ କଳ୍ମଷର ଅର୍ଥ କେବଳ ଆମେ ଯାହାକୁ ନୈତିକ ପାପ ବା ସିନ୍ କହୁ ତାହା ନୁହେଁ। ଏହାର ଅର୍ଥ ବହୁତ ବ୍ୟାପକ। ଏହା ହେଉଛି ସେହି ସମସ୍ତ ମାନସିକ ମଇଳା, ଆମର ସଂସ୍କାର, ଆମର ବାସନା, ଆମର ଅଜ୍ଞାନତା। ଯାହା ଆମକୁ ବାନ୍ଧି ରଖିଛି। ହଁ, ଯାହା ଆମକୁ ଏହି ଜନ୍ମମୃତ୍ୟୁ ଚକ୍ରରେ ବାନ୍ଧି ରଖିଛି, ଆମ ଚିତ୍ତରେ ଜମା ହୋଇଥିବା ମଇଳା ପରି। ତେବେ ଜ୍ଞାନ ଏହାକୁ ସଫା କରେ କେମିତି? ଗୀତାରେ ହିଁ ଭଗବାନ 4ର୍ଥ ଅଧ୍ୟାୟରେ ଏହାର ଉତ୍ତର ଦେଇଛନ୍ତି। ସେ ଜ୍ଞାନକୁ ଅଗ୍ନି ସହିତ ତୁଳନା କରିଛନ୍ତି। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ। ଓହୋ, ଯେପରି ଅଗ୍ନି କାଠକୁ ପୋଡ଼ି ପାଉଁଶ କରିଦିଏ, ସେହିପରି ଆତ୍ମଜ୍ଞାନର ଅଗ୍ନି ଜନ୍ମଜନ୍ମାନ୍ତରର ସଞ୍ଚିତ କର୍ମ ଆଉ ସଂସ୍କାରକୁ ପୋଡ଼ି ପାଉଁଶ କରିଦିଏ। ଏଠି ଜ୍ଞାନ ମାନେ କେବଳ ଇନଫର୍ମେସନ୍ ନୁହେଁ। ବିଲକୁଲ ନୁହେଁ। ଏଠି ଜ୍ଞାନ ମାନେ ଅପରୋକ୍ଷ ଅନୁଭୂତି, ନିଜର ପ୍ରକୃତ ସ୍ୱରୂପକୁ ଜାଣିବା। ମୁଁ କିଏ, ଏହି ପ୍ରଶ୍ନର ସିଧାସଳଖ ଉତ୍ତର ପାଇବା। ଠିକ୍। ଯେତେବେଳେ ଜଣେ ଜାଣିଯାଏ ଯେ ସେ ଏହି ଶରୀର ମନ ନୁହେଁ, ବରଂ ଶୁଦ୍ଧ ଅବିନାଶୀ ଆତ୍ମା, ସେତେବେଳେ ପୁରୁଣା ସଂସ୍କାରଗୁଡ଼ିକ ଅର୍ଥହୀନ ହୋଇଯାଏ। ଯେମିତି ସ୍ୱପ୍ନରୁ ଉଠିଲା ପରେ ସ୍ୱପ୍ନର ସୁଖ ଦୁଃଖର କିଛି ମାନେ ନଥାଏ। ଏକଦମ ସଠିକ୍ ଉଦାହରଣ। ଆଚ୍ଛା, ଏହି ଧାରଣା କ'ଣ କେବଳ ଗୀତାରେ ଅଛି, ନା ଆମ ଉପନିଷଦରେ ମଧ୍ୟ ଏହାର ସମର୍ଥନ ମିଳେ? ଏହା ତ ବେଦାନ୍ତ ଦର୍ଶନର ମୂଳ ସିଦ୍ଧାନ୍ତ। କଠୋପନିଷଦ ସ୍ପଷ୍ଟ ଭାବେ କହେ, ତମେବ ବିଦିତ୍ୱା ଅତି ମୃତ୍ୟୁମେତି। ମାନେ? କେବଳ ତାଙ୍କୁ, ସେହି ପରମାତ୍ମାଙ୍କୁ ଜାଣିବା ଦ୍ୱାରା ହିଁ ମନୁଷ୍ୟ ମୃତ୍ୟୁକୁ ଅତିକ୍ରମ କରିପାରେ। ସେହିପରି ମୁଣ୍ଡକ ଉପନିଷଦରେ ଅଛି, ବିଦ୍ୟତେ ହୃଦୟ ଗ୍ରନ୍ଥିସ୍ ଛିଦ୍ୟନ୍ତେ ସର୍ବସଂଶୟାଃ। ହୃଦୟର ଗଣ୍ଠି? ହଁ, ବ୍ରହ୍ମଜ୍ଞାନ ହେବା ମାତ୍ରେ ହୃଦୟର ସମସ୍ତ ଗାଣ୍ଠି ଖୋଲିଯାଏ, ସବୁ ସଂଶୟ ଦୂର ହୋଇଯାଏ। ଆଉ ଏ କଳ୍ମଷଗୁଡ଼ିକ ହେଉଛି ସେହି ହୃଦୟର ଗାଣ୍ଠି। ବା, ଏ ତ ବହୁତ ଗଭୀର ଦର୍ଶନ। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଏହା ବୋଧେ ସେହି ସାଧକମାନଙ୍କ ପାଇଁ ଯେଉଁମାନେ ସବୁକିଛି ଛାଡ଼ିଦେଇ ଧ୍ୟାନ କରୁଛନ୍ତି। ଜଣେ ସାଧାରଣ ଗୃହସ୍ଥ, ଯିଏ ଚାକିରି, ପରିବାରର ଦାୟିତ୍ୱ ଭିତରେ ବ୍ୟସ୍ତ, ସେ ଏହି ଶ୍ଲୋକକୁ ନିଜ ଜୀବନରେ କେମିତି ପ୍ରୟୋଗ କରିବ? ଏହାର ପ୍ରାୟୋଗିକ ଦିଗଟେ ହିଁ ସବୁଠୁ ସୁନ୍ଦର। ଜଣେ ଗୃହସ୍ଥ ପାଇଁ ତତ୍ପରାୟଣ ହେବାର ଅର୍ଥ ହେଉଛି ନିଜର ସବୁ କାମକୁ ଈଶ୍ୱରଙ୍କୁ ସମର୍ପଣ କରିବା। କେମିତି? ଯେମିତି ସେ ଯେଉଁ ଚାକିରି କରୁଛନ୍ତି, ତାକୁ କେବଳ ଦରମା ପାଇଁ କରୁନାହାନ୍ତି। ସେ ଭାବୁଛନ୍ତି ଯେ ଏହା ଈଶ୍ୱରଙ୍କ ସେବା। ଏହାକୁ କୁହାଯାଏ ଈଶ୍ୱରାର୍ପଣ ବୁଦ୍ଧି। ଏହାଦ୍ୱାରା କ'ଣ ହୁଏ ନା, କର୍ମର ଫଳ ପ୍ରତି ଆସକ୍ତି କମିଯାଏ। ଆଉ ଏହା ତଦ୍ବୁଦ୍ଧୟଃ ଏବଂ ତଦାତ୍ମନଃ ସହିତ କେମିତି ଯୋଡ଼ି ହେବ? ଦେଖନ୍ତୁ, ଯେତେବେଳେ କର୍ମକୁ ଏକ ସେବା ଭାବରେ କରାଯାଏ, ସେତେବେଳେ ବୁଦ୍ଧି ତଦ୍ବୁଦ୍ଧୟ ଏଇ ନିଶ୍ଚୟରେ ସ୍ଥିର ରହେ ଯେ ମୋର କର୍ତ୍ତବ୍ୟକୁ ମୁଁ ସବୁଠୁ ଭଲ ଭାବରେ କରିବି। ଠିକ୍। ଆଉ ଏହି ସ୍ପଷ୍ଟତା ମନକୁ ତଦାତ୍ମନଃ ଅଯଥା ଚିନ୍ତାରୁ, ଫଳାଫଳର ଭୟରୁ, ଅନ୍ୟମାନଙ୍କ ସହ ତୁଳନାରୁ ଶାନ୍ତ ରଖେ। ତେଣୁ ସେ ସଂସାରରେ ରହି ମଧ୍ୟ କର୍ମବନ୍ଧନରୁ ନିଜକୁ ମୁକ୍ତ ରଖିପାରନ୍ତି। ଏହାକୁ ବୁଝିବା ପାଇଁ କିଛି ସହଜ ଉଦାହରଣ ଅଛି କି? ନିଶ୍ଚୟ। ନଦୀର ଉଦାହରଣ ନିଅନ୍ତୁ। ହଁ। ଅନେକ ନଦୀ ନିଜ ନିଜ ନାମ, ନିଜ ନିଜ ରୂପ ନେଇ ବହି ଚାଲିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ସମୁଦ୍ରରେ ମିଶିଯାଆନ୍ତି, ସେମାନେ ନିଜର ପରିଚୟ ହରାଇ ଦିଅନ୍ତି। ହଁ, ସେମାନେ ସମୁଦ୍ରମୟ ହୋଇଯାଆନ୍ତି। ଠିକ୍ ସେହିପରି ଯେତେବେଳେ ଜଣେ ବ୍ୟକ୍ତି ନିଜର ସବୁ କାମକୁ ପରମାତ୍ମାଙ୍କଠାରେ ସମର୍ପଣ କରେ, ତାର ସେଇ ଛୋଟ ମୁଁଟା ସେଇ ବିରାଟ ସତ୍ତାରେ ଲୀନ ହୋଇଯାଏ। ବହୁତ ସୁନ୍ଦର ଉଦାହରଣ। ଆଉ ଜଣେ ଛାତ୍ର ବା ଛାତ୍ରୀ ପାଇଁ ଏହାର କ'ଣ ପ୍ରାସଙ୍ଗିକତା ଅଛି?
ଯେଉଁମାନେ ପରୀକ୍ଷା ଆଉ ଭବିଷ୍ୟତର ଚାପରେ ଅଛନ୍ତି। ଆରେ ଛାତ୍ରଛାତ୍ରୀଙ୍କ ପାଇଁ ତ ଏଥିରେ ସଫଳତାର ମୂଳ ମନ୍ତ୍ର ଲୁଚି ରହିଛି। ସେମାନଙ୍କ ପାଇଁ ତତ୍ ବା ସେହି ପରମ ଲକ୍ଷ୍ୟ ହେଉଛି ସେମାନଙ୍କର ପାଠପଢ଼ା। ଆଚ୍ଛା, ତଦ୍ବୁଦ୍ଧୟଃ ମାନେ ନିଜ ଲକ୍ଷ୍ୟ ବିଷୟରେ ପୁରା ସ୍ପଷ୍ଟ ରହିବା। ତଦାତ୍ମାନଃ ମାନେ ସୋସିଆଲ ମିଡିଆ ଭଳି ଜିନିଷରୁ ମନକୁ ହଟେଇ ପୂରାପୂରି ପାଠରେ ଡୁବିଯିବ। ଆଉ ତନ୍ନିଷ୍ଠା? ପରୀକ୍ଷା ସମୟରେ ତ ଆତ୍ମବିଶ୍ୱାସ କମିଯାଏ। ଏଇଠି ହିଁ ତନ୍ନିଷ୍ଠାର ଭୂମିକା। ଏହା ହେଉଛି ନିଜ ପ୍ରକ୍ରିୟା ଆଉ ନିଜ ପରିଶ୍ରମ ଉପରେ ଅଟଳ ବିଶ୍ୱାସ। ଫଳାଫଳକୁ ନେଇ ବେଶୀ ଚିନ୍ତା ନ କରି ନିଜ ପ୍ରଚେଷ୍ଟା ଉପରେ ନିଷ୍ଠା ରଖିବା। ତେବେ ଯେତେବେଳେ ଜଣେ ଛାତ୍ର ଏହି ଚାରିଟାକୁ ନିଜ ପାଠପଢ଼ାରେ ପ୍ରୟୋଗ କରେ, ସଫଳତା ନିଶ୍ଚିତ। ହଁ, ସଫଳତା ସେତେବେଳେ କେବଳ ଏକ ସମ୍ଭାବନା ନୁହେଁ, ଏକ ସ୍ୱାଭାବିକ ପରିଣାମ ହୋଇଯାଏ। ଏକାଗ୍ରତା ହିଁ ସବୁକିଛି। ତେବେ ଆମେ ଯେଉଁଠି ଆରମ୍ଭ କରିଥିଲେ ସେଇଠି ପହଞ୍ଚିଲେ। ଏହା ଏକ ଚେକଲିଷ୍ଟ ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ପରଫେକ୍ଟଲି ଟ୍ୟୁନ୍ଡ ଅବସ୍ଥା। ହଁ, ଯେମିତି ଗୋଟେ ବାଦ୍ୟଯନ୍ତ୍ରର ମୁଖ୍ୟ ତାରକୁ ଠିକ୍ ସୁରରେ ବାନ୍ଧିଦେଲେ ବାକି ତାରଗୁଡ଼ିକ ଆପେ ଆପେ ଠିକ୍ ସୁରରେ ଝଙ୍କୃତ ହୁଅନ୍ତି। ହଁ, ଏଠାରେ ସେହି ମୁଖ୍ୟ ତାରଟି ହେଉଛି ତଦ୍ବୁଦ୍ଧୟଃ ବା ବୁଦ୍ଧିର ନିଶ୍ଚୟ। ଆପଣ ଏହାକୁ ଅତି ସୁନ୍ଦର ଭାବରେ କହିଲେ। ଏହି ଶ୍ଲୋକର ମୂଳସାର ହିଁ ହେଉଛି ସାମଗ୍ରିକ ସଂଯୋଗ ବା ହୋଲିଷ୍ଟିକ୍ ଆଲାଇନମେଣ୍ଟ। ମୁକ୍ତି କୌଣସି ଗୁଣ ହାସଲ କରିବା ବା କର୍ମକାଣ୍ଡ କରିବାର ବିଷୟ ନୁହେଁ। ଏହା ହେଉଛି ଏକ ଗଭୀର ଆଭ୍ୟନ୍ତରୀଣ ସୁସଙ୍ଗତି ହାସଲ କରିବା, ଯେଉଁଠି ଆପଣଙ୍କ ଅସ୍ତିତ୍ୱର ପ୍ରତ୍ୟେକ ଅଂଶ ବୁଦ୍ଧି, ମନ, ହୃଦୟ, ବିଶ୍ୱାସ ହଁ, ସବୁକିଛି ଗୋଟିଏ ଦିଗରେ ସେହି ପରମ ସତ୍ୟ ଆଡ଼କୁ ଇଙ୍ଗିତ କରୁଥାଏ। ଏବଂ ସେହି ସାମଗ୍ରିକ ସଂଯୋଗର ଅବସ୍ଥାରେ ହିଁ କଳମଷ ବା ମାନସିକ ମଇଳା ଆପେ ଆପେ ଦୂର ହୋଇଯାଏ। ହଁ, ଠିକ୍ ସେହିପରି ଯେପରି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଆପେ ଆପେ ଚାଲିଯାଏ, ତାକୁ ହଟେଇବାକୁ ପଡ଼େନି। ପଡ଼େନା। ସେହିପରି ଆତ୍ମଜ୍ଞାନର ସୂର୍ଯ୍ୟ ଉଦୟ ହେଲେ ଅଜ୍ଞାନ ରୂପକ ଅନ୍ଧକାର ଆଉ ତାର ସବୁ କଳମଷ ଆପେ ଆପେ ବିଲୀନ ହୋଇଯାଏ। ତେବେ ଆଜିର ଆଲୋଚନାରୁ ଆମେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଧାରଣା ପାଇଲେ। ଆଧ୍ୟାତ୍ମିକ ପ୍ରଗତି ହେଉଛି ଏକ ଏକୀକରଣର ପ୍ରକ୍ରିୟା, ନିଜର ବିକ୍ଷିପ୍ତ ଶକ୍ତିକୁ ଗୋଟିଏ କେନ୍ଦ୍ରରେ ଆଣିବାର ପ୍ରକ୍ରିୟା। ସଠିକ୍। ଆଶା କରୁଛି ଆଜିର ଆଲୋଚନା ସମସ୍ତଙ୍କୁ ଆତ୍ମିକ ଶାନ୍ତି ଦେବାରେ ସହାୟକ ହୋଇଥିବ। ଯଦି ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଅନ୍ୟମାନଙ୍କ ସହିତ ନିଶ୍ଚୟ ବାଣ୍ଟନ୍ତୁ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଲାଭ କରନ୍ତୁ। ଆପଣମାନେ ନିଜ ମନର ଭାବନାକୁ ପ୍ରକାଶ କରିବା ପାଇଁ ତଳେ ଓମ୍ ନମୋ ଭଗବତେ ବାସୁଦେବାୟ ବା ଜୟ ଜଗନ୍ନାଥ ଲେଖିପାରିବେ। ଆଗାମୀ ଆଲୋଚନାରେ ଆମେ ଗୀତାର ପରବର୍ତ୍ତୀ ଶ୍ଲୋକ ଉପରେ ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ନମସ୍କାର। ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।